ଦଖଲ କଲାଣି କରୋନା। ଦେଶରେ ଦୈନିକ ସଂକ୍ରମଣ 1.5 ଲକ୍ଷ ମୁହା। ଗତ 24 ଘଣ୍ଟାରେ 3679 କରୋନା ପଜିଟିଭ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1223 ଆକ୍ରାନ୍ତ। ଦେଶରେ ଦୈନିକ ସଂକ୍ରମଣ ପ୍ରତିଶତ ହାର 9.2। ଆଜି 1,41,986 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 4,000 ମୁହା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 3679 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ଖୋର୍ଦ୍ଧାରୁ ସର୍ବାଧିକ 1223 ଜଣ ସଂକ୍ରମିତ ଚିହ୍ନଟ। ସର୍ବାଧିକ ସଂକ୍ରମଣ ସହ ରେଡ୍ ଜୋନ୍ରେ ଖୋର୍ଦ୍ଧା ଓ ସୁନ୍ଦରଗଡ଼ ଜିଲ୍ଲା ରହିଛି। ସୁନ୍ଦରଗଡ଼ ଜିଲ୍ଲାରେ ସଂକ୍ରମଣ ହାର 10.8% ଓ ଖୋର୍ଦ୍ଧା ଜିଲ୍ଲାରେ 9.9% ରହିଛି। ସେଭଳି ଦେଓଗଡ଼ 6.1% ଓ ସମ୍ବଲପୁରରେ ସଂକ୍ରମଣ ହାର 5.4% ସହ ଏ ଦୁଇ ଜିଲ୍ଲାକୁ ୟେଲୋ ଜୋନ୍ ଭାବେ ଘୋଷଣା କରାଯାଇଛି। ଓ ଯେତିକି ତଥ୍ୟ ବର୍ତ୍ତମାନ ଅଛି ସେଥିରେ ଆମେ ବି ଆଶା କରିବା ଆହୁରି କିଛି ଦିନ ଇନକ୍ରିଜ୍ ହେବ। ଆମେ ବର୍ତ୍ତମାନ କହିପାରିବା ନାହିଁ କେବେ ଏଟାକୁ ତଳକୁ ଆସିବ, ଯେତେବେଳେ ପ୍ଲାଟୁନ୍ ଆସିଛି। ଏକ ନମ୍ବର। ଦୁଇ ନମ୍ବର ହେଲା ଗୋଟେ ପାଣ୍ଡେମିକ୍ କଣ୍ଟ୍ରୋଲ କରିବାର ପଲିସି ହେଲା ସର୍ଭେଲାନ୍ସ କରିବା, ଚିହ୍ନେଇବା, ଆଇସୋଲେଟ୍ କରିବା, ଯାହାର ଟ୍ରିଟମେଣ୍ଟ ଦରକାର ତାକୁ ଟ୍ରିଟମେଣ୍ଟ କରିବା, ଯେଉଁମାନେ ହୋମ୍ ଆଇସୋଲେସନରେ ରହିବେ ସେମାନେ କେମିତି ଠିକ୍ରେ ରହିବେ ତାକୁ ମନିଟରିଂ କରିବା। ଯେଉଁ କହିଲେ ଟ୍ରିଟମେଣ୍ଟ ପାଇଁ, ବର୍ତ୍ତମାନ ଯଦି ଆମର ଏଭେଲେବୁଲ୍ ବେଡ଼୍କୁ ଦେଖିବା, ଯଦିଓ ମାଇନର ପରସେଣ୍ଟେଜ୍ ହସ୍ପିଟାଲାଇଜେସନ୍ ବଢ଼ିଛି, ତଥାପି ଆମର ଯେତିକି ବେଡ଼୍ ଅଛି ହଠାତ୍ ରିକ୍ୱାୟାରମେଣ୍ଟକୁ ଆମର ସେତିକି ସବ ଯଥେଷ୍ଟ ଅଛି। ଭୁବନେଶ୍ୱରରେ ସଂକ୍ରମଣ କ୍ରମାଗତ ବଢ଼ି ଚାଲିଥିବାରୁ ବିଏମ୍ସି ପକ୍ଷରୁ ଆଜି 21 କଣ୍ଟେନମେଣ୍ଟ ଜୋନ୍ ଠାବ କରାଯାଇଛି, ଯାହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ 43 କଣ୍ଟେନମେଣ୍ଟ ଜୋନ୍ ହୋଇଛି। ପ୍ରତ୍ୟେକ କଣ୍ଟେନମେଣ୍ଟ କଟକଣା 7 ଦିନ ପାଇଁ ବଳବତ୍ତର ରହିବ। ଓମିକ୍ରନ୍କୁ ନେଇ ବିମାନ ବନ୍ଦରରେ କଡ଼ାକଡ଼ି ହୋଇଛି କଟକଣା। ବିମାନରେ ଆସିଥିବା ଯାତ୍ରୀଙ୍କର ଆର୍ଟିପିସିଆର୍ ଟେଷ୍ଟ ବାଧ୍ୟତାମୂଳକ। ଯେଉଁ ଯାତ୍ରୀ 72 ଘଣ୍ଟା ଭିତରେ ପରୀକ୍ଷା କରିଛନ୍ତି ତାଙ୍କ ପାଇଁ ଆର୍ଟିପିସିଆର୍ ବାଧ୍ୟତାମୂଳକ ନୁହେଁ ବୋଲି ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ କହିଛନ୍ତି। ଯେଉଁମାନେ 72 ଘଣ୍ଟାରେ କରିଥିବେ ସେମାନଙ୍କୁ ଆଉ କରିବାକୁ ପଡ଼ିପାରିବନି। 72 ଘଣ୍ଟା ଯଦି ସେମାନଙ୍କ ପ୍ରମାଣପତ୍ର ଥିବ ତାହେଲେ ସେମାନେ ଆଉ ଏଠି ଦୁବାରା କରିବେ ନାହିଁ। ଯେଉଁମାନେ ନଥିବ ତାହେଲେ ସେମାନଙ୍କୁ କରିବାକୁ ପଡ଼ିବ। ଟେନସନ୍ ତ ଆମର ଯେମିତି କୋଭିଡ୍ ଆରମ୍ଭ ପୂର୍ବରୁ ବନ୍ଦ ହୋଇଯାଇଛି, ସେଇଟା ଆମର କୁଆଲାଲମ୍ପୁର ଥିଲା ସେ ଯେଉଁ ଫ୍ଲାଇଟ୍ଟା, ସେଇଟା ସପ୍ତାହକୁ 3 ଦିନ ଥିଲା, ବାକି ବ୍ୟାଙ୍କକ୍ ବି ଥିଲା, ଟୋଟାଲ 5 ଦିନ ଚାଲିଥିଲା, 3 ଦିନ ଆଉ 2 ଦିନ ସେଇଟା ତ ପୁରା ବନ୍ଦ ଅଛି। ଯେହେତୁ ଇଣ୍ଟରନ୍ୟାସନାଲ ସେକ୍ଟର କ୍ୟାନସଲ୍ ହୋଇଯାଇଛି କୋଭିଡ୍ ଯୋଗୁଁ, ଭୁବନେଶ୍ୱରକୁ କୌଣସି ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଆସୁନାହିଁ। ଶିକ୍ଷାନୁଷ୍ଠାନରେ କରୋନା ବିସ୍ଫୋରଣ। ଭୁବନେଶ୍ୱର XIMB ଇନଷ୍ଟିଚ୍ୟୁଟ୍ରେ 31 ଜଣ କରୋନା ପଜିଟିଭ। ବିଏମ୍ସି ପକ୍ଷରୁ ଏହାପରେ ହଷ୍ଟେଲକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ସେଭଳି ସମ୍ବଲପୁର ବୁର୍ଲା ଭୀମସାରେ 20 ଡାକ୍ତର କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆମର ପ୍ରତ୍ୟେକ ଦିନ ପାଖାପାଖି ଆମର 4-5 ଆମ ଆଭରେଜ୍ ପଡ଼ୁଛି। ଗତକାଲି ଆମର 4 କଣ୍ଟେନମେଣ୍ଟ ଜୋନ୍ ହୋଇଥିଲା, ତା ପୂର୍ବ ଦିନ 5 ହୋଇଥିଲା। ଆଜି ଏବେ ପ୍ରଥମ ଯେଉଁ ଆମେ ଦେଖିଲୁ ରିପୋର୍ଟ, 31 ପଜିଟିଭ ବାହାରିଲେ ଗୋଟେ ହଷ୍ଟେଲ ବିଲ୍ଡିଂରୁ। ସେଥିପାଇଁ ଆମେ ଜେଭିଅର ଯେଉଁ ଇନଷ୍ଟିଚ୍ୟୁଟ୍ ଅଛି ତା'ର ଷ୍ଟୁଡ଼ିଓ ଆପାର୍ଟମେଣ୍ଟକୁ ବର୍ତ୍ତମାନ ଆମେ କଣ୍ଟେନମେଣ୍ଟ କରୁଛୁ। ବର୍ତ୍ତମାନ ଆମର ଅଲଗା ଟେଷ୍ଟିଂ ଭ୍ୟାନ୍ ଗୁଡ଼ାକ ଆସିଗଲେଣି, ଆର୍ଟିପିସିଆର୍ ସମସ୍ତଙ୍କର ଟେଷ୍ଟିଂ ହେବ, ଆଉ ତାପରେ ଆମେ ସେହି ହିସାବରେ ପଦକ୍ଷେପ ନେବୁ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପୁରୀ ସ୍ୱର୍ଗଦ୍ୱାରରେ ଶବଦାହ ଉପରେ ଲାଗୁ ହୋଇଛି କଟକଣା। ଆସନ୍ତା ସୋମବାରଠାରୁ ଆଉ ବାହାର ଜିଲ୍ଲାର ଲୋକଙ୍କ ଶବକୁ ଏଠାରେ ସଂସ୍କାର ପାଇଁ ଅନୁମତି ଦିଆଯିବ ନାହିଁ। କେବଳ ପୁରୀ ଜିଲ୍ଲାର ଲୋକଙ୍କୁ ଶବଦାହର ଅନୁମତି ଅଛି, ଏଥିପାଇଁ ପରିଚୟ ପତ୍ର ଦେଖାଇବାକୁ ହେବ। ଏଥିସହିତ ମୃତ ବ୍ୟକ୍ତିଙ୍କୁ କୋଭିଡ୍ ହୋଇନଥିବା ନେଇ ପ୍ରମାଣପତ୍ର ମଧ୍ୟ ଦାଖଲ କରିବାକୁ ହେବ। ଯେହେତୁ ବର୍ତ୍ତମାନ କିଏ କୋଭିଡ୍ରେ ଆସିଛି କି କିଏ ନନ୍ କୋଭିଡ୍ ଡେଥ୍ ତାକୁ ଜାଣିବା ବଡ଼ ମୁସ୍କିଲ। ସେଥିପାଇଁ ପୁରୀର ଆମର ଯେଉଁ ସ୍ୱର୍ଗଦ୍ୱାରର ଯେଉଁ ସେବକମାନେ ରହିଛନ୍ତି ସେମାନେ ମଧ୍ୟ କିଛି ସଂକ୍ରମିତ ହୋଇଛନ୍ତି, କୋଭିଡ୍ କେସେସ୍ରେ ସଂକ୍ରମିତ ହୋଇଛନ୍ତି। ସେ ଦୃଷ୍ଟିକୁ ଆଖ୍ୟା ରଖି ବର୍ତ୍ତମାନ ସ୍ୱର୍ଗଦ୍ୱାର ସାମୟିକ ସମୟ ପାଇଁ ଅନ୍ୟ ଜିଲ୍ଲାର ଡେଡ୍ ବଡ଼ି ପାଇଁ ବାରଣ କରାଯାଇଛି। କେବଳ ପୁରୀ ଜିଲ୍ଲାର ଯେଉଁ ଯେଉଁମାନେ ନନ୍ କୋଭିଡ୍ ଡେଥ୍ କେସେସ୍ ସେଇମାନେ ହିଁ ଏଇ ଆଲାଉ କରାଯିବ ଏବଂ ଏହା ସୀମିତ ସମୟ ପାଇଁ ଅଛି। ପୁନର୍ବାର ପରିସ୍ଥିତିକୁ ଫେରିଲେ ପୁଣି ସମସ୍ତେ କରିପାରିବେ। ସୋମବାରଠୁ ଭକ୍ତଙ୍କ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। ଉପରମୁହା କରୋନା ଗ୍ରାଫ ଏବଂ କିଛି ସେବାୟତ ଓ ଶ୍ରୀମନ୍ଦିର ପ୍ରଶାସନ ଅଫିସର କର୍ମଚାରୀ ପଜିଟିଭ ଚିହ୍ନଟ ହେବା ପରେ ନିଆଯାଇଛି ଏଭଳି ପଦକ୍ଷେପ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।